ବର୍ଷ 2024-25 ଅନ୍ତରୀଣ ବଜେଟ୍କୁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ପୂର୍ବରୁ ଅର୍ଥ ମନ୍ତ୍ରଣାଳୟ ଦେଶର ଅର୍ଥନୀତି ଉପରେ ଏକ ରିପୋର୍ଟ ଜାରି କରିଛି। ମନ୍ତ୍ରଣାଳୟ ଭାରତୀୟ ଅର୍ଥନୀତି ଏକ ସମୀକ୍ଷା ଶୀର୍ଷକ ରିପୋର୍ଟ ପ୍ରକାଶ ପାଇଛି। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରଙ୍କ କାର୍ଯ୍ୟାଳୟର ଅଧିକାରୀମାନେ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ରିପୋର୍ଟ ଅନୁଯାୟୀ ଦେଶର ଅର୍ଥନୀତି 2030 ସୁଦ୍ଧା $7 ଟ୍ରିଲିୟନ୍ରେ ପହଞ୍ଚିବ। ଏହାଫଳରେ ଭାରତ ବିଶ୍ୱର ତୃତୀୟ ବୃହତ୍ ଅର୍ଥବ୍ୟବସ୍ଥା ହେବ। ମୋଦି ସରକାରଙ୍କ 10 ବର୍ଷର ଯାତ୍ରା ଉଜ୍ଜ୍ୱଳ ଭବିଷ୍ୟତର ସଙ୍କେତ ଦେଉଛି। ରିପୋର୍ଟରେ କୁହାଯାଇଛି ଦେଶର ଅର୍ଥନୀତି 2030 ସୁଦ୍ଧା $7 ଟ୍ରିଲିୟନ୍ରେ ପହଞ୍ଚିବ। ଭାରତ ଏବେ $3.7 ଟ୍ରିଲିୟନ୍ ସହ ଚତୁର୍ଥ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା। 2024-25 ଆର୍ଥିକ ବର୍ଷରେ ଭାରତୀୟ ଅର୍ଥବ୍ୟବସ୍ଥା ପାଖାପାଖି 7% ବଢ଼ିବ। ମୋଦି ସରକାରଙ୍କ 10 ବର୍ଷର ଯାତ୍ରା ଉଜ୍ଜ୍ୱଳ ଭବିଷ୍ୟତର ସଙ୍କେତ ଦେଉଛି। ଘରୋଇ ବଜାରରେ ଚାହିଦା ବୃଦ୍ଧି ଅର୍ଥନୀତିକୁ ଦୃଢ଼ କରିବ। ଭାରତ ବିଶ୍ୱର ତୃତୀୟ ବୃହତ୍ ଅର୍ଥବ୍ୟବସ୍ଥା ହେବ। ବିଶ୍ୱ ବଜାରରେ ଭାରତୀୟ ସାମଗ୍ରୀର ଦବଦବା ବୃଦ୍ଧି ପାଇଛି। ମାନବ ସମ୍ବଳର ସନ୍ତୁଳିତ ବ୍ୟବହାର କରିପାରିଛି ଭାରତ। ସରକାରୀ ଉଦ୍ୟୋଗରେ 3 ଗୁଣା ନିବେଶ ବୃଦ୍ଧି ପାଇଛି। ଘରୋଇ ଚାହିଦା, ବ୍ୟକ୍ତିଗତ ଖର୍ଚ୍ଚ ଏବଂ ନିବେଶର ବୃଦ୍ଧି ଘଟିଛି। ରେକର୍ଡ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ବେକାରୀ ହାର ହ୍ରାସ ପାଇଛି। ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହୋଇଛି। 2047 ସୁଦ୍ଧା ଭାରତକୁ ବିକଶିତ ଦେଶ କରିବା ନେଇ ଲକ୍ଷ୍ୟ ରହିଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।